ଗତକାଲିର କବିତାଟିକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ ଯେ ମୁଁ ତାର ପ୍ରତି ଉତ୍ତରରେ ଆଉ ଏକ କବିତା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଅପୂର୍ଣ୍ଣ ପ୍ରେମର ରାଜା। ଲେଖିବି କି ନାହିଁ ମୁଁ ଭାବନାରେ ଥିଲି, କିନ୍ତୁ କାଲି ତୁମ କବିତା ପଢ଼ି ଲାଗିଲା କହିବା ଅନିବାର୍ଯ୍ୟ ଓ ଲେଖିବା ନିଶ୍ଚିନ୍ତ। ଏ ପ୍ରତାରଣା ସମୟର ଉପହାର ଥିଲା। ପ୍ରତାରଣା ଛଳନା ହୋଇ ଆମ ଦୁହିଁଙ୍କୁ ଅଲଗା କଲା, କିନ୍ତୁ ମୁଁ ହେଲି ଦୋଷୀ ସମୟର କାଠଗଡ଼ାରେ। ତୁମେ ଏବେ କହୁଛ ମୁଁ ବ୍ୟସ୍ତ, ବହୁ ଚର୍ଚ୍ଚିତ ରାଜ୍ୟର ରାଜା, କିନ୍ତୁ ମୋ ମନର ସିଂହାସନରେ ତୁମେ ଏବେ ମଧ୍ୟ ରହିଛ, ଅପରିବର୍ତ୍ତନୀୟ ରାଜଜେମା। ମୋ ସହିତ ଏହି ଦୁନିଆର ବିଦାୟ ନେବ ଆମ ପ୍ରଥମ ପ୍ରେମର ସେ ନୀରବ ଅଥଚ ପବିତ୍ର ଅନୁଭୂତି। ଆଗାମୀ ଜନ୍ମରେ ତୁମ ଅପେକ୍ଷାରେ ରହିବେ। ଯଦି ଆସିବ ତୁମେ ମୋ ଜୀବନରେ, ତେବେ ଆସିବ ମୋ ରାଣୀ ହୋଇ, ନୁହେଁ କେବଳ 2 ଦିନର ଅତିଥି, ଆସିବ ସବୁଦିନ ପାଇଁ ମୋ ହୃଦୟର ଅଧିକାରିଣୀ ହୋଇ। ଧନ୍ୟବାଦ।